ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ରହିଛି କେନ୍ଦ୍ରାପଡ଼ା ତିନିମୁହାଣୀ ଯେଉଁ ରହିଛି ଅଟୋନମାସ୍ କଲେଜ ପରିସରର ଚିତ୍ର ରହିଛି, ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ପୁରା ଅଶାନ୍ତ ହୋଇଯାଇଛନ୍ତି, ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ନାରାବାଜି ଚାଲିଛି। ତେବେ ବାସ୍ତବ ଚିତ୍ର କ'ଣ ରହିଛି? ତେବେ ଏ ରହିଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁରା ରାସ୍ତାକୁ ନାକାବନ୍ଦି କରିଛନ୍ତି। କ'ଣ ରହିଛି ଆଭିମୁଖ୍ୟ? ଆଜ୍ଞା କ'ଣ ରହିଛି ଆପଣମାନଙ୍କ ପ୍ରତିବାଦ କରୁଛନ୍ତି, କିଭଳି ଭାବେ ଆମେ ଅନଲାଇନ୍ରେ କିଭଳି ଭାବେ ପାଠ ପଢ଼ିନୁ, କିଭଳି ଭାବେ ପରୀକ୍ଷା ଦେବୁ। ଏଇ ବାସ୍ତବ ଚିତ୍ରକୁ ଆମେ ସିଧାସଳଖ ଦେଖୁଛୁ। ତିନିମୁହାଣୀ ପରିସର ଚିତ୍ର ରହିଛି, ଅଟୋନମାସ୍ କଲେଜ ଯେଉଁ ରହିଛି, ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ଚିତ୍ର ରଖିଛୁ। ପୁରା ରାସ୍ତା ପୁରା ନାକାବନ୍ଦୀ କରାଯାଇଛି। ତେବେ କହିବା କଟକ ଚାନ୍ଦବାଲି ରୋଡ୍ ପୁରା ବନ୍ଦ କରାଯାଇଛି। ଛାତ୍ରଛାତ୍ରୀମାନେ ପୁରା ପୁରା ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାସ୍ତା ରୋକ କରିଛନ୍ତି। ତେବେ ଅନ୍ୟ ପକ୍ଷରେ ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ସିଧାସଳଖ ଦେଖେଇବ ଯଦି କି ପଟାମୁଣ୍ଡେଇ ଏବଂ ରାଜନଗର ରାସ୍ତା ଯେଉଁଟା ରହିଛି, ତେବେ ସବୁ ପୁରା ଅଖ ଚକ ବନ୍ଦ କରାଯାଇଛି। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ସ୍ଥିତି କ'ଣ ରହିଛି। ତେବେ ଛାତ୍ରଛାତ୍ରୀମାନେ ତେବେ ପୁରା ଅଶାନ୍ତ ହୋଇପଡ଼ିଛନ୍ତି, କାରଣ ଏ ଯେଉଁ ରହିଛି ଅନଲାଇନ୍ କ୍ଲାସ୍ ମଧ୍ୟ କରାଯାଇନି। ତେବେ କହିବା ତାଙ୍କର ଯେଉଁ ପରୀକ୍ଷାକୁ ନେଇକରି ଯେଉଁ ପ୍ରକାର ଅଶାନ୍ତ ସୃଷ୍ଟି ହେଉଛି, ତେବେ ଏ ନେଇକରି ଗୋଟେ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି। ତିନିମୁହାଣୀ ପରିସର ଚିତ୍ର ରହିଛି। ତେବେ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ପହଞ୍ଚିଛନ୍ତି, ଏଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି। ତେବେ ଆମେ କିଛି ଆଉ ଅନ୍ୟ କିଛି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେବା। ତେବେ କ'ଣ ରହିଛି ଆଜିର ଯେଉଁ ପ୍ରତିକ୍ରିୟା ରହିଛି, କ'ଣ ରହିଛି, କ'ଣ ପାଇଁ ଏମାନେ ଆଜି ଧାରଣାରେ ବସିଛନ୍ତି? ଭଉଣୀ ଆପଣମାନେ ଆଜି କ'ଣ ପାଇଁ ଧାରଣା ବସିଛନ୍ତି? ଏଠି ବସିଛି, ଆମ ପଢାପଢି ଠିକ୍ ସେ ହେଇନି, ଆମର ଲକଡାଉନ ବି ହେଇଗଲା, ସବୁ ଛୁଟି ହେଇଗଲା, କିଛି ବି ପଢି ପାଇଲୁ, ଏକ୍ଜାମ ଆମେ କେମିତି ଦେବୁ, ଆମେ ଦେଇପାରିବୁନି, ପ୍ରିପେୟାର ବି ହେଇନୁ, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରିଛୁ। ଯଦି ସରକାର ଆପଣଙ୍କ କଥା ନ ବୁଝନ୍ତି, ତାହେଲେ ଆମେ ଯେଉଁ ୟୁନିଟ ପରୀକ୍ଷା ଯେଉଁ ତିନିଟା ସେକ୍ସନ ନ ହେଇଥିଲା ସେଇ ପରୀକ୍ଷାରେ ମାର୍କ ଦିଆଯିବ, ଯଦି ମାର୍କ ନ ଦିଆଗଲେ ଆମେ କ'ଣ କରିବୁ? ତେବେ ଦେଖୁଛନ୍ତି ଆପଣ ତାଜା ଚିତ୍ର ରହିଛି, ଏ ଚିତ୍ର ରହିଛି କହିବା ନିଶ୍ଚିତ ଭାବେ କଟକ କେନ୍ଦ୍ରାପଡ଼ାର ଯେଉଁ ରହିଛି ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି, କେନ୍ଦ୍ରାପଡ଼ା ଅଟୋନମାସ୍ କଲେଜର ଛାତ୍ରଛାତ୍ରୀମାନେ ପୁରା ଆଜି ଅଶାନ୍ତ ହୋଇପଡ଼ିଛନ୍ତି ଏବଂ ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି। ତେବେ ବାଉଁଶ ପରାଯାଇଛି, ବାଉଁଶ ପ୍ରକାର ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି ଦେଖୁଛନ୍ତି, ଏ ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବୟାନ କରୁଛି ଏବଂ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ପରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ସାଧାରଣ ଜନତା ମଧ୍ୟ ନାକେଦମ ହୋଇପଡ଼ିଛନ୍ତି, କାରଣ ଏଠି କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାକୁ ଯେତେବେଳେ ନାକାବନ୍ଦୀ କରାଯାଇଛି, ଏହିପରି ପ୍ରକାର କେନ୍ଦ୍ରାପଡ଼ାରୁ ସିଧାସଳଖ କଟକ ଯାତାୟତ କରିପାରୁନାହାନ୍ତି ଲୋକେ, ତେବେ ପୁରା ରାସ୍ତା ରୋକ କରାଯାଇଛି ଏବଂ ନାକାବନ୍ଦୀ ମଧ୍ୟ କରାଯାଇଛି। ଏଭଳି ସ୍ଥିତି ବର୍ତ୍ତମାନ କହିବା ସଙ୍ଗୀନ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର କୌଣସି ପ୍ରଶାସନିକ ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ହୁଅନ୍ତୁ, କେହି ବି ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି, କାରଣ ଛାତ୍ରଛାତ୍ରୀମାନଙ୍କୁ ବୁଝୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସାଧାରଣ ଜନତା ବର୍ତ୍ତମାନ ଏଠି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ସମସ୍ୟାକୁ ନେଇ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ରାସ୍ତା ଜାମ୍ ରହିଛି ଏବଂ ରାସ୍ତାକୁ ପ୍ରକାର। ଆଜ୍ଞା ଆପଣ କ'ଣ କହିବେ, ଆପଣ କେଉଁଠି ଯାଉଥିଲେ? ଆମେ ଯାଉଛୁ ବର୍ତ୍ତମାନ ବ୍ୟାଙ୍କକୁ ଯାଉଛୁ, ତେଣୁକରି ଏଠି ଯେଉଁ ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଲାଣି, ତେଣୁକରି ତୁରନ୍ତ ପ୍ରଶାସନ ପହଞ୍ଚି ତାଙ୍କ ସହିତ ଆନ୍ଦୋଳନକୁ ମାନେ ଉଠାଇବା ପାଇଁ ଶୀଘ୍ର ଚେଷ୍ଟା କରନ୍ତୁ, ନଚେତ୍ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରନ୍ତି। ଯଦି କହିବା ଗାଁ ଭାଁ ଦୁଇ ଜଣ ପୋଲିସ ଭାଇମାନେ ଅଛନ୍ତି, ଏଠି ନିୟୋଜିତ ଅଛନ୍ତି, ତେବେ ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ନେବା। ଏଠି ଯେଉଁ ସ୍ଥିତିକୁ ନେଇ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି, ତେବେ ଆଜ୍ଞା କ'ଣ କହିବେ ଆପଣଙ୍କ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଆପଣ ଦୁଇ ଜଣ ଆସିଛନ୍ତି, କ'ଣ ଆସିଛନ୍ତି ସାର? ଆସିଛନ୍ତି, କେତେବେଳେ ଆସିବେ? ନା ନା ଆସିଛନ୍ତି, ଫୋନ୍ କରାହେଇଛି, ସାର୍ ଆସିଛନ୍ତି। ଏଠି ଲୋକମାନେ ହଇରାଣ ହରକତ ହେଉଛନ୍ତି, ରାସ୍ତା ଜାମ୍ ହୋଇଯାଇଛି, ଆମ୍ବୁଲାନ୍ସ ଯାଇପାରୁନି ଅନେକ। ଆଜ୍ଞା ସାର୍ଙ୍କୁ କୁହାଯାଇଛି, ଜଣାହେଇଛି, ଆଇଏସ୍ ସାର୍ ଆସିଛନ୍ତି। ତ ଆପଣ ଦେଖୁଛନ୍ତି କିଭଳି ଭାବେ ବାଉଁଶ ପକାଇ ପୁରା ରାସ୍ତାକୁ ପୁରା ଜାମ୍ କରିଦେଲେଣି ଏବଂ ଆପଣ ଦେଖୁଛନ୍ତି ଛାତ୍ର ଯେଉଁଠି ଅଶାନ୍ତ ହୋଇପଡ଼ନ୍ତି, ସେତେବେଳେ
पूरा प्रशासन ये पूरा ये नीरव रोचे कारण प्रशासन देखुं आपड़ कि भावे जो चित्र रही जड़े रोगी को किभली भाव नि तेज छात्र छात्री मैंने जड़े रोगी को छाड़ दे आपड़ देखुं बास्तव चित्र कौन रही तेब जड़े महिला को बर्तमान मेडिकल को नि तबे देखिपे कि भाव छात्र अशांत हो पड़ते छात्र केन्द्रापड़ा ऑटोनोमस कॉलेज छात्र मान अशांत हो पड़ते परिप्रेक्ष्य घटनास्थल कई जड़े हेले भी प्रशासनिक अधिकारी पहुँची पार ना तेब जड़े हेले व्यक्ति को छाड़ दि जाऊनि कारण ये जो प्रकार रोड जाम रही क्या जड़े व्यक्ति को छाड़ जाऊनि आप देखुं कि भाव छात्र असंतोष वृद्धि पाँच छात्र अशांत किभली भाव रही है तेब घटना घटनास्थल जोबले कौन प्रशासनिक अधिकारी पुलिस पुलिस बाहन पहुँची पारे तो परिप्रेक्ष्य अशांत सृष्टि हो समय बर्तमान कहवाक बर्तमान एगारटा बाजवाक बसला तेब कौन प्रशासनिक अधिकारी केन्द्रापड़ा जिलापाल हूँ एसपी हूँ घटनास्थल में पहुँच पारे छात्र अशांत देखा मिलूँ तेब स्थित किभली भाव देखुं मंत्री समीर दास विरुद्ध नाराबाजी चली गोटे प्रकार स्थित कौन हो तेब प्रशासन तरह जब कह कौन अधिकारी पहुँच ना बेले ये केन्द्रापड़ा ऑटोनोमस कॉलेज छात्र छात्री मैंने असंतोष अशांत हो पड़ते देखुं कि भाव चित्र रही चित्र निश्चित भाव बयान कर राज्य सरकार जो शिक्षा व्यवस्था और पार पणिया सीधा साल बयान करें भाई परीक्षा है पढ़ू कौन आम पाठ पढ़ा है पढ़ू कौन कोविड 100% रु 30% कोर्स अच्छी आउ 70% कोर्स ना पाठ पढ़ू कौन पढ़ू एम दायी किए रोच कौन समीर दास राज्य सरकार दायी ना समीर दास राज्य सरकार तेज एप्रति मुख्यमंत्री कौन पर आक्शन नौ ना आप भावुं कोविड नौ ना तेज एने समीर दास निश्चिंत भाव उत्तरदायी रही है जेहतु शिक्षा मंत्री अच्छा तो गोटे प्रकार कथ छात्र छात्री मानते निश्चिंत हाँ कहतु सर आम आम तो कोर्स दी वर्ष प्लस टू सर आम कितनी छःमास कम्प्लीट कले सर दी मस क्लोस आमको पढ़े फास्ट इयर सर मतलब किसी पढ़ी ना चार मस पूजा पर्वाणी सब अच्छी किसी पढ़ी ना कह ऑनलाइन क्लास करो ऑनलाइन क्लास जोर माध्यम से पिला आम सब सर कम पढ़ी आम तरह फोन भी ना क्या तरह गंदगोल जो जिला अच्छा जो पहाड़िया अंचल तक नेटवर्क प्रोब्लेम सब अच्छी आम दबू कमी एक्जाम तर हटात कह एक्जाम दि आम दबू कमी एक्जाम आम पाठा पढ़ी ना आम दबू कमी दायी किए रोचे सर गणशिक्षा मंत्री निजे हे कारण आमको एगे गाइड कले गाइड कले तो आमको ऑनलाइन क्लास कले कौन कले सारे तो कहीं ऑनलाइन क्लास किसी आगुरी आम परीक्षाटा मैं परीक्षा बंद कराई आम चाहूँ मो परीक्षा ही बंद होगा दरकार कहीं आम दु वर्ष है पढ़ा किसी भी है ना 100 to 30% पढ़ाई 30% भूल जी पढ़ाई फंडी गला मोटर क्लीयर ना ऑटोनोमस कॉलेज छात्र प्लस टू छात्र मान प्रतिक्रिया सीधा साल अभियोग करते भाव गोटे प्रकार स्थित देखुं निश्चित भाव ये स्थित को नहीं गोटे प्रकार समीर दास विरुद्ध नाराबाजी दि जाऊँच गणशिक्षा मंत्री विरुद्ध में तेज स्थित गोटे प्रकार समय को संगे नेवाक जाऊला बेले ये जो आप देखुं जो ताजा चित्र रही पूरा बाउंश बांधे बांधि दि जाऊँगी तेज परिस्थिति में गोटे प्रकार स्थित गोटे जड़े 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 भाई सीधा साल आगे विजु जुव बाहन गला कड़े पे ये रास्ता रोक ना जानवे विजु जुव बाहन विजु जुव बाहन बसंतु पे कि हईरा हो जानतु अनेक प्रश्न किसी बुद्धिजीवी उठाऊँ विजु जुव बाहन जो छात्र मैंने से कले कड़े जो छात्र मानक समस्या बुझा को विजु जुव बाहन गठन कराई तेज से कड़े गले सीधा साल प्रश्न करे कह दुई वर्ष धरी जब पे पाठ पढ़ी ना तेज किभली भाव छात्र छात्री मैंने परीक्षा एग्जाम देवे एने प्रश्न उठाई केन्द्रापड़ा ऑटोनोमस कॉलेज परिसर कैमरा पर्सन सरोज प्रभात लंका अर्गस न्यूज़।